ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓରେ ଆମେ ଜାଣିବା ଯେ ଏହି ମେ ମାସ ଆରମ୍ଭରୁ ଚମକିବାକୁ ଯାଉଛି କିଛି ରାଶିମାନଙ୍କର ଭାଗ୍ୟ। ମେ ମାସ ଆରମ୍ଭରୁ ଏକ ଶୁଭ ରାଜଯୋଗ ବା ରୁଚକ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ କିଛି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି ଏବଂ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଏହି ମେ ମାସ ଆରମ୍ଭରୁ ମଙ୍ଗଳ, ଶନି ଏବଂ ଶୁକ୍ର ଏକତ୍ର ହୋଇ ରୁଚକ ରାଜଯୋଗ ସୃଷ୍ଟି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଜଯୋଗ 12 ଗୋଟି ରାଶିମାନଙ୍କ ଉପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କେତେଙ୍କ ରାଶି ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହିତ କିଛି ରାଶିମାନଙ୍କ ଉପରେ ତା'ର ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ମେ ମାସ 2 ତାରିଖ 7:45ରେ ମଙ୍ଗଳ ଏବଂ ଶନିଦେବ ମୀନ ରାଶିରେ ଚଳନ କରିବେ। ପୂର୍ବରୁ ସେହି ରାଶିରେ ଶୁକ୍ର ବିରାଜମାନ କରିଛନ୍ତି। ତେବେ ଏହି ତିନି ଗ୍ରହମାନଙ୍କର ମୀନ ରାଶିରେ ପ୍ରବେଶ ହେଉଛି। ମଙ୍ଗଳ, ଶନି ଏବଂ ଶୁକ୍ର ମୀନ ରାଶିରେ ପ୍ରବେଶ କରି ଏକ ରୁଚକ ରାଜଯୋଗ ସୃଷ୍ଟି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରୁଚକ ରାଜଯୋଗ ଯୋଗୁଁ ଯେଉଁ 5 ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କ ରାଶି ଅଛି ନା ନାହିଁ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ରୁଚକ ରାଜଯୋଗ ସୃଷ୍ଟି ହେବା ଫଳରେ ଯେଉଁ 5 ଗୋଟି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି, ସେହି 5 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶି ହେଲେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଶୁକ୍ରଙ୍କର ଚଳନ ହେତୁ ସମ ବହୁତ ଆପଣମାନଙ୍କର ସମ ବହୁତ ଭଲ ରହିବ ଏବଂ ଶନି ଏବଂ ଶୁକ୍ର ଏବଂ ମଙ୍ଗଳ ଆପଣଙ୍କର ରାଶିରେ ଶୁଭ ଫଳ ପ୍ରଦାନ କରିବେ। ବ୍ୟବସାୟ ଯଦି କରୁଥାନ୍ତି, ଆପଣମାନଙ୍କର ବହୁତ ଲାଭ ହେବ। ଶୁକ୍ରଙ୍କ ଚଳନ ହେତୁ ଶୁଭ ସମୟ ଚାଲିଥିବାରୁ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣଙ୍କ ରାଶି ଉପରେ ପଡ଼ିବ, ଆପଣଙ୍କର ଘର ଉପରେ, ଯାହାଫଳରେ ପରିବାରରେ ଖୁସିରେ ଆପଣମାନେ ଜୀବନ ଅତିବାହିତ କରିବେ। ଆପଣମାନଙ୍କର ଜୀବନ ଏହି ସମୟରେ ଅତ୍ୟନ୍ତ ସୁଖମୟ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବା ସହିତ ଶୁକ୍ରଙ୍କ ଚଳନ ହେତୁ ସମସ୍ତ କାର୍ଯ୍ୟ ସଫଳତା ଆପଣମାନେ ପାଇବେ। ଯେହେତୁ ଆପଣଙ୍କ ରାଶିରେ ଶୁକ୍ର, ମଙ୍ଗଳ ଏବଂ ଶନି ଏକତ୍ର ହୋଇ ଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏହି ମେ ମାସ ଆରମ୍ଭରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଘରେ ସୁଖ ଶାନ୍ତି ଲାଗି ରହିବ। ଆପଣଙ୍କର ଯେଉଁ ସମସ୍ୟା ସବୁ ଥିଲା, ସେହି ସମସ୍ୟା ଏହି ସମୟରେ ଦୂରୀଭୂତ ହେବ। ପୂର୍ବରୁ ଯେଉଁ ଆପଣମାନେ କୌଣସି କଥାକୁ ନେଇ ଚିନ୍ତିତ ଥିଲେ, ବର୍ତ୍ତମାନ ସେ ଆପଣଙ୍କର ସେଇ ଚିନ୍ତା ଦୂର ହେବ ଏବଂ ପରିବାରରେ ହସ ଖୁସି ଲାଗି ରହିବ। ନୂତନ ଭୂମି କିଣିବେ, ନୂତନ ଯାନବାହନ କିଣିପାରନ୍ତି, ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସୁଛି। କୌଣସି ବି ଆପଣଙ୍କର ଜୀବନରେ ଅସୁବିଧା ଆଉ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି ହେଇଥାଏ, ଆପଣମାନେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଲେ ତୁଳା ରାଶି। ଏହି ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଏହି 2 ତାରିଖ ଠାରୁ, ମେ ମାସ 2 ତାରିଖ ଠାରୁ ଆପଣଙ୍କର ଶୁଭ ସମୟ ଆସିବାକୁ ଯାଉଛି। ସେହିପରି ଏହି ସମୟ ଆପଣମାନଙ୍କର ଆର୍ଥିକ ଲାଭ ରହିବ। ପ୍ରେମ ଏବଂ ବୈବାହିକ ଜୀବନ ଅତ୍ୟନ୍ତ ଶୁଭ ହେବ। କର୍ମ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ପଦୋନ୍ନତିର ଯୋଗ ମଧ୍ୟ ରହିଅଛି। ବ୍ୟବସାୟ କରୁଥିଲେ ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ ହେବ। ଶୁକ୍ରଙ୍କର ଚଳନ ହେତୁ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ଆପଣମାନେ ଲାଭ କରିବେ। କୌଣସି ବଡ଼ ଖୁସି ଖବର ମିଳିବ ଏବଂ ନୂତନ ଜିନିଷ ମଧ୍ୟ କିଣିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କ ଚଳନ ଆପଣ ରାଶି ଉପରେ ଶୁଭ ଦୃଷ୍ଟି ପଡ଼ୁଛି। ଶୁକ୍ର, ମଙ୍ଗଳ ଏବଂ ଶନି ତିନି ଗ୍ରହ ଆପଣଙ୍କ ରାଶି ଉପରେ ଶୁଭ ଦୃଷ୍ଟି ପକାଉଛନ୍ତି। ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ଆଶା ଆକାଂକ୍ଷା ପୂରଣ ହେବା ପାଇଁ ଯାଉଛି। ଆପଣ ସମାଜରେ ଆପଣମାନଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ଆପଣ ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ। ସବୁ କାର୍ଯ୍ୟରେ ଆପଣ ଆଗୁଆ ଆଗରେ ରହିବେ। କୌଣସି ବି ଆଉ ଅସୁବିଧା ଆପଣମାନଙ୍କ ଜୀବନରେ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ରୁଚକ ରାଜଯୋଗ ଫଳରେ ଆପଣଙ୍କ ରାଶି ଉପରେ ଏକ ଶୁଭ ରାଜଯୋଗ ସୃଷ୍ଟି ହେଉଛି, ଯାହାଫଳରେ ଆପଣଙ୍କର ଜୀବନରେ ସୁଖ ଶାନ୍ତି ଲାଗି ରହିବ। କୌଣସି ବିପଦ ଆଉ ଆପଣଙ୍କ ପାଖକୁ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ତୁଳା ରାଶି ହେଇଥାଏ, ଆପଣମାନେ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଲେ କର୍କଟ ରାଶି। ଏହି ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସୁଥିବାରୁ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ବ୍ୟବସାୟରେ ଲାଭ ମଧ୍ୟ ମିଳିବ। ଚାକିରି ଯଦି କରିଥାନ୍ତି, ତାହେଲେ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ଏହି ରାଶିଙ୍କର ଶୁଭ ସମୟ ଆସିଥିବାରୁ ଜମି ଏବଂ ନୂତନ ଯାନବାହନ କିଣିବାର ଯୋଗ ମଧ୍ୟ ରହିଅଛି। ଆପଣମାନେ ସମାଜରେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଯେହେତୁ ଶୁକ୍ର, ଶନି ଏବଂ ମଙ୍ଗଳ ଆପଣଙ୍କ ରାଶି ଉପରେ ଶୁଭ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ଜୀବନ ହସ ଖୁସିରେ ଆପଣଙ୍କର ଜୀବନ ଅତିବାହିତ ହେବ। ଘରେ ସୁଖ ଶାନ୍ତି ଲାଗି ରହିବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟମାନ ଆପଣଙ୍କ ଘରେ ହେବ। କୌଣସି ଏକ ଖୁସି ଖବର ପାଇ ଆପଣମାନେ ଆନନ୍ଦ ଅନୁଭବ କରିବେ। ଜୀବନରେ ଏହି ମେ ମାସ ଆରମ୍ଭଠୁ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ଯେଉଁ ସମସ୍ୟା ଥିଲା, ଏହି ସମୟ ତାହା ଦୂରୀଭୂତ ହେବ। କୌଣସି ବି ଆଉ ଆପଣମାନଙ୍କର ଜୀବନରେ ସମସ୍ୟା ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ରୁଚକ ରାଜଯୋଗ ଯୋଗୁଁ ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଏହି ମେ ମାସ 2 ତାରିଖ ଠାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କର୍କଟ ରାଶି ହେଇଥାଏ, ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଲେ ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଯେହେତୁ ଶୁକ୍ର, ଶନି ଏବଂ ମଙ୍ଗଳ ଏକତ୍ର ହୋଇ ଏକ ରୋଚକ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହାଫଳରେ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ ଏବଂ ସମସ୍ତ କ୍ଷେତ୍ରରେ ଆପଣ ସଫଳତା ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ଶାନ୍ତିରେ କଟିବ ଏବଂ ଆପଣମାନଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବା ସହିତ ପାରିବାରିକ କଳହ ଶେଷ ହୋଇଯିବ ଏବଂ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ଭରିଯିବ। ଆପଣମାନଙ୍କର ଆଗାମୀ ଦିନ ଭଲ ଥିବାରୁ କୌଣସି ଏକ ଭୂମି କିଣିବାର ଯୋଗ ମଧ୍ୟ ରହିଅଛି। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଶୁକ୍ରଙ୍କର ଚଳନ ହେତୁ ଆପଣମାନଙ୍କର ଭାଗ୍ୟକୁ ଚମକିବାକୁ ଯାଉଅଛି ଏବଂ ଆପଣଙ୍କ ଘରେ ଶୁଭ ମଙ୍ଗଳିକ କାର୍ଯ୍ୟମାନ ହେବାକୁ ଯାଉଅଛି। କୌଣସି ଖୁସି ଖବର ଆପଣମାନେ ଏହି ସମୟରେ ପାଇବେ। ଏହି ମେ ମାସ 2 ତାରିଖ ଠାରୁ ଆପଣଙ୍କର ଭାଗ୍ୟ ଖୋଲିଯିବ। କୌଣସି ବି ସମସ୍ୟା ଆପଣଙ୍କ ଜୀବନରେ ଆଉ ଆସିବ ନାହିଁ ଏବଂ ପୂର୍ବରୁ ଯେଉଁ ଆପଣମାନେ ସନ୍ତାନକୁ ନେଇକି ଚିନ୍ତିତ ଥିଲେ ବା ସନ୍ତାନମାନଙ୍କର ଚାକିରି ହେଉ ବା ବିବାହ ଘର ହେଉ ନେଇ ଯେଉଁ କଥାକୁ ଆପଣମାନେ ନେଇକି ଚିନ୍ତିତ ଥିଲେ, ବର୍ତ୍ତମାନ ସେହି ଚିନ୍ତା ଆପଣମାନଙ୍କର ଦୂରୀଭୂତ ହେବ ଏବଂ ଆପଣଙ୍କର ସବୁ କାମ ଆମ ଆପଣମାନଙ୍କ ସହଜରେ ସହଜରେ ହେଇଯିବ। ଏହି ରୁଚକ ରାଜଯୋଗ ଯୋଗୁଁ ଆପଣଙ୍କର ଜୀବନରେ ହସ ଖୁସି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମକର ରାଶି ହେଇଥାଏ, ଆପଣମାନେ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଲେ ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ଏହି ମେ ମାସ 2 ତାରିଖ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଯେହେତୁ ଶୁକ୍ର, ଶନି ଏବଂ ମଙ୍ଗଳଙ୍କର ମୀନ ରାଶିରେ ଚଳନ ହେତୁ ଏକ ଶୁଭ ରାଜଯୋଗ ବା ରୁଚକ ରାଜଯୋଗ ସୃଷ୍ଟି ହେଉଛି, ଯାହାଫଳରେ ମୀନରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଇବେ ଏବଂ ଯେକୌଣସି କାମରେ ଆପଣମାନେ ହାତ ଦେବେ, ନିଶ୍ଚୟ ଆପଣଙ୍କର ସେ କାମ ସହଜରେ ହେଇଯିବ। କୌଣସି ଦୂର ସ୍ଥାନକୁ ଆପଣମାନେ ଯାତ୍ରା କରିପାରନ୍ତି। ଘରେ ହସ ଖୁସି ଆପଣମାନଙ୍କର ଲାଗି ରହିବ ଏବଂ ଆପଣ କୌଣସି କଥାକୁ ନେଇ ଯେଉଁ ଚିନ୍ତିତ ଥିଲେ, ଏହି ସମୟରେ ତାହା ଆପଣମାନଙ୍କର ଚିନ୍ତା ଦୂରୀଭୂତ ହେବ। ଆପଣଙ୍କର ମନ ଏଇ ମେ ମାସ 2 ତାରିଖ ଠାରୁ ଆପଣଙ୍କର ମନରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ଶାରୀରିକ ଆପଣ ସୁସ୍ଥତା ଅନୁଭବ କରିବେ ଏବଂ ଆପଣଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ଆପଣଙ୍କ ଚେହେରାରେ ଏକ ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରିବେ। ଆପଣଙ୍କ ଚେହେରା ଅତ୍ୟନ୍ତ ସୁନ୍ଦର ଦେଖାଯିବ। ଘରେ ଏବଂ ଅଫିସରେ ଆପଣମାନେ ସମସ୍ତଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇବେ ଏବଂ ଭଲ ପାଇବା ପାଇବେ। ଅତ୍ୟନ୍ତ ଶୁଭ ସମୟ ଆପଣମାନଙ୍କର ଆସିଯାଉଛି। ଏଇ ମେ ମାସ 2 ତାରିଖ ଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମୀନ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।